ଆମେ ଏଇନା କୁଆଡ଼େ ଯାଉଛୁ କୁଆଡ଼େ ଯାଉଛୁ ରଖିଦିଅ ଯା ସେଟା କ'ଣ କରୁଛୁ କ'ଣ କରୁଛୁ ସେଇଠି ନମୁ କରିଦିଅନି ଠାକୁରକୁ ସେଇଠି ନମୁ କରିଦେ ସେଇଠି ହଁ ସେଇଠି ନା ତାକୁ ଅନା ଟିକେ ଆଉ ଗୋଟେ ନମୁ କର ନମୁ କର ହଁ ଏବେ ଉଠୁ ଏବେ ଉଠୁ ଏବେ ଉଠୁ ଏବେ ଉଠୁନୁ ସେତିକି ମୁଣ୍ଡ ଫୁଟିଗଲା ଅନା ଦେବ ଟିକେ ହଁ ଯା ଗୋଟେ ପାପଡ଼ ଆଣିଲେ ଯା ସଫଳ ଆଣି ତ ସିକ୍ରେଟ୍ ଆଣି ସିକ୍ରେଟ୍ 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 ଫ୍ଲାଟ୍ ଫ୍ଲାଟ୍ ସିକ୍ରେଟ୍ ଆଣି ସିକ୍ରେଟ୍ ଭାଇ ଗୋଟେ ଆଖି କାଟିଦେନି ଡରେଇ ଦେନି ନା ଆଉ ଜୁଆର ନା ଏବେ ଉଠୁ କିଏ ଆମର ଚେନ୍ ଦେ ସିକ୍ରେଟ୍ ସିକ୍ରେଟ୍ ଫ୍ଲାଟ୍ ଫ୍ଲାଟ୍ ଯା ଫ୍ଲାଟ୍ ଫ୍ଲାଟ୍ ନା ନା ଆଣିବନି ତୁ ବାକା କଥା ଶିଖ ନା ସିକ୍ରେଟ୍ ସିକ୍ରେଟ୍ ଯା ଜଲ୍ଦି ଏ ବାୟା ବଡ଼ା ଆ କୋଉଠି ଅଛୁ ତୋରେ ଶୁଣା ବଲ୍ କର ହଁ ହଁ ଆଉ କି କୋଉ ଲାଗି ମାଲିକ କୁଆଡ଼େ ଯାଉଛୁ ଏ ଏଠିକି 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 କୋଉ ଲାଗି ବୁଢ଼ା ଦିଦି ବୁଲିକି କୋଉ ଲାଗି ଏହେ ଚାଲ ଗୋଟେ ପାପଡ଼ ନେଇକି ଆସି ଯା ଗୋଟେ ପାପଡ଼ ନେଇକି ଯା ବେଲ ନେଇକି ଯା ଏ ତାଟିଆ ନେଇକି ଯା ତାଟିଆ ନେଇକି ଯା ହଁ ଯଦି ଯଦି କହିବ ହଉ ତୁ ବୁଢ଼ା ଦିଦି ଫୋନ୍ କରି ଯା ମନ ଛାଡ଼ିବୁନି ପଳେଇବୁ ହଁ ଫୋନ୍ କରିଥିଲେ କ'ଣ ପୋଡ଼ିଦେଲେ ନା କ'ଣ ଗ୍ୟାସ୍ ଆସିଲା